ସଞ୍ଜୟ ଭାଇ କହିଥାନ୍ତି, ସେଦିନ ମୁଁ ପାଖାପାଖି 3 କିଲୋମିଟର ଚାଲି ଚାଲି ଆସିବା ପରେ ମୁଁ ଏବେ ବହୁତ ଜୋରରେ ଥକି ଯାଇଥାଏ। କିନ୍ତୁ ଭାଗ୍ୟ ଭଲ, ମୁଁ ସେତେବେଳୁ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଥାଏ। ମୁଁ ଯେଉଁ ଟ୍ରେନରେ ଯାତ୍ରା କରିବାର ଅଛି ତାହା ବି 4 ଘଣ୍ଟା ଲେଟରେ ଆସି ପହଞ୍ଚିବ। ତେଣୁ ମୋତେ 4 ଘଣ୍ଟା ଟ୍ରେନକୁ ଅପେକ୍ଷା କରିବାକୁ ପଡ଼ିବ। ସେଦିନ ଷ୍ଟେସନରେ 1 ଘଣ୍ଟା ଏପଟ ସେପଟ ହବା ପରେ ଆରାମରେ ବିତିଗଲା। ତାପରେ ମାନେ ଏମିତି ଲାଗୁଥାଏ ଯେମିତି ସମୟ ବିଲକୁଲ ଆଗକୁ ଯାଉନି। ଏମିତି ବ୍ୟସ୍ତତା ଭିତରେ ଆଉ 1.5 ଘଣ୍ଟା ଚାଲିଗଲା। ଏହା ପରେ ଗୋଟିଏ ମାଲ ଗାଡ଼ି ଆସି ଟ୍ରାକ୍ ଉପରେ ଆସି ଅଟକିଲା। ସେତେବେଳୁ ସମୟ ଯେତିକି ବିତି ଯାଉଥାଏ, ଷ୍ଟେସନ ବି ଧୀରେ ଧୀରେ ଜନଶୂନ୍ୟ ହବାକୁ ଲାଗିଥାଏ। ଏମିତି ଆହୁରି ବିତିଯିବା ପରେ ବି ସେଇ ମାଲ ଗାଡ଼ି ସେଇଠି ଠିଆ ହୋଇଥାଏ। ଯାହା ଫଳରେ ଆଶଙ୍କାଜାତ ହେଲା, ମୋ ଟ୍ରେନ ବହୁତ ଲେଟ୍ ହୋଇଯିବନି ତ? କାହିଁକି ନା ସିଙ୍ଗଲ ଲାଇନ ଟ୍ରାକ୍ ଅଛି। ସେଇ ମାଲ ଗାଡ଼ି ନ ଯିବା ପର୍ଯ୍ୟନ୍ତ ଆଉ କିଛି ଟ୍ରେନ ଆସିପାରିବ ନାହିଁ। ଏମିତି ଅପେକ୍ଷା କରି କରି 4 ଘଣ୍ଟା ସମୟ ଚାଲିଗଲା। ତଥାପି ସେଇ ମାଲ ଗାଡ଼ି ସେଠାରୁ ଯାଇ ନଥାଏ। ସେତେବେଳୁ କୌଣସି ନୂଆ ଟ୍ରେନର ଆନାଉନ୍ସମେଣ୍ଟ ହୋଇ ନଥାଏ। ମୁଁ ଏବେ ବି ପ୍ଲାଟଫର୍ମରେ ଠିଆ ହୋଇଛି। ମୁଁ ଟ୍ରେନ ଆସିବାର ଅପେକ୍ଷାରେ ଥାଏ। ତେଣୁ ମୁଁ ଭାବିଲି, ଟ୍ରେନ ଆସିବ କି ନ ଆସିବ, ଯାଉଛି ଟିକିଏ ପଚାରିଦେବି କାଉଣ୍ଟରରେ। ପଚାରିବାରୁ ଜଣାପଡ଼ିଲା ଟ୍ରେନ ବହୁତ ବେଳୁ ଆସି ସାରିଲାଣି। କିନ୍ତୁ ଟ୍ରେନ ଷ୍ଟେସନ ଠାରୁ ବହୁତ ଦୂରରେ ଅଟକିଛି। କାହିଁକି ନା ମାଲ ଗାଡ଼ିରେ କୌଣସି ଖରାପ ହୋଇଯିବାରୁ ଟିକିଏ ଲେଟରେ ପହଞ୍ଚିବ। ମାଲ ଗାଡ଼ି ଯେତେବେଳେ ଯିବ, ତମ ଗାଡ଼ି ସଙ୍ଗେ ସଙ୍ଗେ ଆସି ପହଞ୍ଚିବ। ଏତିକି ଶୁଣି ମୁଁ ସେଠାରୁ ଚାଲି ଆସିଲି। ଅଧେ ଘଣ୍ଟାଏ ପରେ ବି ସେଇ ମାଲ ଗାଡ଼ି ଆଗକୁ ଯାଇ ପାରୁନଥିଲା। ତ ମୁଁ ଚିନ୍ତା କଲି, ଏଇଠୁ ତ କିଛି ଦୂରରେ ତ ଟ୍ରେନ ଠିଆ ହୋଇଛି, ଯାଉଛି ଟ୍ରେନ ଭିତରେ ବସିଯାଏ। ଟ୍ରେନ ଯେତେବେଳକୁ ଚାଲୁଥାଉ। ମୁଁ ଏତିକି କିଛି ଭାବି ମୁଁ ରେଳ ଧାରଣା ସାଇଟରେ ଚାଲିବାକୁ ଲାଗିଲି। ସେତେବେଳୁ ମୁଁ ଦେଖିଲି ଆଉ କିଛି ଲୋକ ମୋ ପଛେ ପଛେ ବ୍ୟାଗ ଧରି ଆସୁଥିବାର ଦେଖିଲି। ମୁଁ ରେଳ ଧାରଣା ସାଇଟରେ ଆଗକୁ ଚାଲିଲି କି ହଠାତ୍ ମୋତେ ଗୋଟିଏ କିଛି ଶବ୍ଦ ଶୁଭିଲା। ମୋତେ ଜଣାପଡ଼ିଲା କେହି ଗୋଟେ ରେଳ ଧାରଣା ଉପରେ କେହି ଗୋଟିଏ କ'ଣ ଘୋଷାଡ଼ି ନେଇ ଯାଉଛି। ମୁଁ ସେଇଠି ଅଟକି ଯାଇ ଠିଆ ହୋଇ ଦେଖିଲି, ଗୋଟିଏ ପିଲା ଟ୍ରାକ୍ ମଝିରେ କ'ଣ ଗୋଟିଏ ଘୋଷାଡ଼ି ନେଇ ଯାଉଛି। ସେଇ ପିଲାଟି ମୋ ଠାରୁ କିଛି ଦୂର ଆଗରେ ଥାଏ, ଯାହା ଫଳରେ ମୋତେ ସଫା ଦେଖାଯାଉ ନଥାଏ ପ୍ରକୃତରେ ସେ କ'ଣ ଘୋଷାଡ଼ିକି ନେଇ ଯାଉଛି। ତେଣୁ ମୁଁ ଚାଲିବାର ଗତିକୁ ବଢ଼ାଇ ଦେଲି। ଯେମିତି ହଉ ସେଇ ପିଲାର ପାଖାପାଖି ଯାଇ ପହଞ୍ଚିଗଲି। ଏହି ସବୁ ଦେଖି କିଛି ସମୟ ଠିଆ ହୋଇ ପଡ଼ିଲି। କାହିଁକି ନା ସେ ପିଲା ଆଉ କିଛି ଘୋଷାଡ଼ୁ ନଥିଲା, କିନ୍ତୁ ସେ ଗୋଟେ ଛୋଟିଆ ପିଲାଟିକୁ ଘୋଷାଡ଼ୁଥିଲା। ମୁଁ ଏସବୁ ଦେଖି ମୁଁ ରାଗିଗଲି। ଆଉ କହିଲି, ଏଇ ସେଇ ଝିଅଟିକୁ ମାରିଦେଲେ ମନ ଶାନ୍ତି ହବ। ମୁଁ ଏମିତି କହି ସେଇ ପିଲାଟିକୁ ଧକ୍କା ଦେଇ ଝିଅଟିକୁ ବଞ୍ଚାଇ ଆଣିଲି। ମୁଁ ସେଇ ଝିଅଟା ଉପରେ ଧ୍ୟାନ ଦେବା ଭିତରେ ପିଲା ମୋ ତଣ୍ଟିକି ଧରି ସାରିଲାଣି। ମୁଁ ସେତେବେଳେ ଲାଗିଲି କେମିତି ମୋ ତଣ୍ଟିରୁ ତା ହାତକୁ ଛଡ଼ାଇବା ପାଇଁ। କି ସେତିକି ବେଳେ ସେଇ ଝିଅଟି ମୋ ଗୋଡ଼କୁ ଧରି ରେଳ ଧାରଣା ଉପରେ ଶୁଆଇ ଦେଲା। ମୋ ଆଖି ତାଙ୍କ ଶରୀର ଉପରେ ପଡ଼ିଲା। ମୁଁ ଜାଣିନେଲି ମୋ ମୃତ୍ୟୁ ସୁନିଶ୍ଚିତ। କାହିଁକି ନା ମୁହଁ ନଥିଲା। ମୁହଁ ଭିତରୁ ଖୋଳ ହୋଇଯାଇଥିଲା। ମୁଁ ବେହୋସ ହୋଇଯିବା ଅବସ୍ଥାରେ ରେଳ ଧାରଣା ଉପରେ ଛଟପଟ ହେଉଥାଏ। କିଛି ହଠାତ୍ ଦୂରରୁ ଟ୍ରେନ ହର୍ଣ୍ଣ ଶୁଭିଲା। କି ହଠାତ୍ ଟ୍ରାକ୍ ଉପରେ କମ୍ପନ ହେବାରେ ଲାଗିଲା। କି ମୁଁ ଜାଣିନେଲି ଟ୍ରେନ କିଛି ସମୟ ଭିତରେ ଆସିଯିବ। କିନ୍ତୁ ମୁଁ ପୂରା ଅସହାୟ ହୋଇଯାଇଥାଏ। କି ହଠାତ୍ ଲୋକମାନଙ୍କର ଆବାଜ ଶୁଭିଲା। ମୁଁ ଯେତେବେଳେ ବେକ ମୋଡ଼ି ପଛକୁ ଅନେଇଲି, ସେଇ ଲୋକମାନେ
ପାଟି କରି ମୋ ଆଡ଼କୁ ଆସୁଛନ୍ତି। ଯେମିତି ସେହି ଲୋକମାନେ ପାଖାପାଖି ଆସି ପହଞ୍ଚିଗଲେ କି ହଠାତ୍ ସେହି ପିଲାଟି ମୋ ବେକକୁ ଛାଡ଼ି ଧୂଆଁ ହୋଇଗଲା। ସେହିଦିନ ଲୋକମାନଙ୍କ ପାଇଁ ମୁଁ ବଞ୍ଚିଗଲି, କିନ୍ତୁ ସେଦିନ ମୋର ମରିବା ଅବସ୍ଥା ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।